ଚତୁର କାଉ କାହାଣୀ ଏକ ଲୋକପ୍ରିୟ ଓଡ଼ିଆ ଗପ ଯାହାର ମାଧ୍ୟମରେ ଆମକୁ ବୁଦ୍ଧିମତା ଓ ମୋଟି ଚାତୁରୀର ମହତ୍ତ୍ୱ ବୁଝାଯାଏ। ଏହି କାହାଣୀ ହାସ୍ୟରସ ଓ ଶିକ୍ଷା ସହିତ ଜଡ଼ିତ। ଗାଁରେ ଜଣେ ମହା ଚତୁର କାଉଟିଏ ଥିଲା। ସେ ନିଜ ବୁଦ୍ଧି ଦ୍ୱାରା ଗାଁରେ ସମସ୍ତଙ୍କୁ ଆଚମ୍ବିତ କରିଦେଉଥିଲା। ଦିନକର କଥା, ଏକ ବାଘ ତାକୁ ଦେଖିଲା ଓ ଧରିବାକୁ ଚେଷ୍ଟା କଲା। କାଉ ବହୁତ ଡରିଗଲା ଏବଂ ଏକ ବୁଦ୍ଧିମତା ପ୍ଲାନ ଚିନ୍ତା କଲା ଓ କାଉ ବାଘକୁ କହିଲା, ଆପଣ ମୋତେ ମାରିବା ପୂର୍ବରୁ ମୋତେ କିଛି କହିବାକୁ ସୁଯୋଗ ଦିଅନ୍ତୁ। ଆପଣ ଜାଣିଛନ୍ତି ତ ମୁଁ ଆପଣଙ୍କୁ ଆଶୀର୍ବାଦ ଦେଇପାରେ। ମୋ ଖାଦ୍ୟର ଅଂଶ ଖାଇଲେ ଆପଣ ଆଜି ଦିନ ସୁଖୀ ଭରି ରହିବେ। ବାଘ ଭାବିଲା, ଏହା ମୋ ପାଇଁ ଭଲ। ହଁ, ମୁଁ ଆଜି ସୁଖରେ ରହିବି ଏବଂ ସେ କାଉର କଥା ରଖି ତାର ଖାଦ୍ୟ ଭାଗକୁ ଖାଇଲା। କିନ୍ତୁ କାଉ ଚତୁରୀ କରି ବାଘକୁ ଗୋଟିଏ ଜାଲ ମଧ୍ୟରେ ଫସାଇ ଦେଇ ଓ ନିଜ ପଥରେ ଚାଲିଗଲା। ଏହି କାହାଣୀ ଆମକୁ ଶିଖାଇ ଦେଇଥାଏ ଯେ ବିପଦରେ ବୁଦ୍ଧି ଏବଂ ଚାତୁରୀ ବହୁତ ଜରୁରୀ ଅଟେ। ଏଣୁ ବଳ ତଥା ବୃହତ୍ ଶକ୍ତି ଅପେକ୍ଷା ଚତୁର ମନ ଅଧିକ ଶକ୍ତିଶାଳୀ ହୋଇଥାଏ।